କଟକରେ ବଢିଲା କଟକଣା। ଗୋଟିଏ ପରେ ଗୋଟିଏ ସାଇକୁ କବଜା କରୁଛି କରୋନା। ଗୋଟିଏ କି ଦୁଇଟି ନୁହେଁ, ଗୋଟିଏ ଦିନରେ କିଛି ନିର୍ଦ୍ଦିଷ୍ଟ ସାଇରୁ ଚିହ୍ନଟ ହେଉଛନ୍ତି ଏକାଧିକ କରୋନା ପଜିଟିଭ। କଟକ ସିଏମସି ଅଞ୍ଚଳରେ ଥିବା ଖଟପିନ ସାହିର ବରିଲେନ୍, ଯେଉଁଠି ଏକ ଶୁଦ୍ଧିକ୍ରିୟାରେ ଯୋଗ ଦେଇ 32 ଜଣ ସଂକ୍ରମଣ ଚିହ୍ନଟ ହେଉଛନ୍ତି। ସେହିପରି ଶଙ୍କରପୁର ଅଞ୍ଚଳର ପରିଡ଼ା ସାହିରୁ 9 ଜଣ ପଜିଟିଭ ଚିହ୍ନଟ ହେଉଛନ୍ତି। ଏତେ ସଂଖ୍ୟକ ପଜିଟିଭ ଚିହ୍ନଟ ହେବା ମାତ୍ରେ ଆଜି ସିଏମସି ଏହି ଦୁଇଟି ଅଞ୍ଚଳକୁ ଜାରି କରିଛି କଣ୍ଟେନମେଣ୍ଟ ଜୋନ। ସମ୍ପୃକ୍ତ ଅଞ୍ଚଳକୁ ସିଏମସି ପକ୍ଷରୁ ବିଶୋଧନ କରାଯାଇଛି। କଣ୍ଟେନମେଣ୍ଟ ଘୋଷଣା କରିବା ପରେ ଲୋକେ ଭୟଭୀତ ନ ହୋଇ ବରଂ ସିଏମସିକୁ ସହଯୋଗ କରିବା ପାଇଁ ପରାମର୍ଶ ଦେଇଛନ୍ତି କମିଶନର ଅନନ୍ୟା ଦାସ। ସେଟାକୁ ଆମେ ଇମିଡ଼ିଏଟଲି କଣ୍ଟେନ୍ କରିବା ପାଇଁ ଷ୍ଟେପ୍ସ ନେଇଛୁ। ସି ପୋଲିସ ଡେପ୍ଲୟମେଣ୍ଟ ବି ଏବେ କରାହେଉଛି। ସେଇଠି ଆମେ ଲୋକଙ୍କୁ ବି ମୁଁ ଅନୁରୋଧ କରିବି ଯେ ଆପଣ ପ୍ୟାନିକ୍ କରିବେନି, ସବୁ ବ୍ୟବସ୍ଥା କରାଯିବ, ଏଇଟା ଆପଣଙ୍କର ଭଲ ପାଇଁ ଅଛି। ଆପଣ ସେଇଠି ହିଁ ଘରେ ରହନ୍ତୁ, କିଛି ଭୟ ଡରର କିଛି କାରଣ ନାହିଁ। ଆମେ ଆପଣ ଦେଖିଛନ୍ତି ଏଇଟା ପୂର୍ବରେ ବି ଆମେ କଣ୍ଟେନମେଣ୍ଟ ଜୋନ୍ କରିଛୁ। ଗଞ୍ଜାମ ଓ ଖୋର୍ଦ୍ଧା ପରେ ଏବେ କଟକ ଜିଲ୍ଲାରେ ଦ୍ରୁତ ଗତିରେ ବୃଦ୍ଧି ପାଉଛି କରୋନା। ଏପ୍ରିଲ ମେ ମାସରେ ସ୍ଥିତି ଭଲ ରହିଥିବା ବେଳେ କଟକ ଜିଲ୍ଲାରେ ଜୁନ୍ ମାସ ଆରମ୍ଭରୁ କରୋନା ସଂଖ୍ୟା ଦ୍ରୁତ ଗତିରେ ବୃଦ୍ଧି ହେବାରେ ଲାଗିଛି। ଜିଲ୍ଲା ଅପେକ୍ଷା ଏବେ ସହର କରୋନା ବଢ଼ାଉଛି ଚିନ୍ତା। କରୋନା କାୟା ବିସ୍ତାର କରିବା ସହିତ ସହରରେ କଣ୍ଟେନମେଣ୍ଟ ଜୋନ୍ର ସଂଖ୍ୟା ମଧ୍ୟ ବଢୁଛି। ପୂର୍ବରୁ କଣ୍ଟେନମେଣ୍ଟ ଜୋନ୍ ଘୋଷଣା ହୋଇଥିବା ଅଞ୍ଚଳରେ କରୋନାକୁ କାବୁ କରିବାରେ ସଫଳ ମିଳିଛି। ତେଣୁ କଣ୍ଟେନମେଣ୍ଟ ଜୋନ୍ ଅଞ୍ଚଳରେ ଆଜି ସାନିଟାଇଜଠାରୁ ଆରମ୍ଭ କରି ଡୋର୍ ଟୁ ଡୋର୍ ସ୍ୱାସ୍ଥ୍ୟକର୍ମୀ ଗ୍ରସ୍ତ କରୁଛନ୍ତି। ତେବେ ପ୍ରଶାସନର ନିଷ୍ପତ୍ତିକୁ ଲୋକେ ବିଚଳିତ ନ ହୋଇ ସ୍ୱାଗତ କରୁଛନ୍ତି। ସତର୍କତାର ସଚେତନତାର ଅଭାବ ଟିକେ ଥିଲା ଆଗରୁ, ଯେଉଁଟା ଯେତେବେଳେ ପଜିଟିଭ ଫାଷ୍ଟ କେସ୍ଟା ହେଲା ସେତେବେଳେ ଟିକେ ସେମାନେ ସଚେତନତା ନିର୍ବାହ କରିପାରିଲେନି, ଯାହାଫଳରେ ସେଇଟା ଟିକେ ସ୍ପ୍ରେଡ୍ କରିଗଲା। କାଲି ଏରିଆ ମାନେ ପୁରା ସମ୍ପୂର୍ଣ୍ଣ ଭୟଭୀତ ଅଛନ୍ତି, ତଥାପି ଆମେ ତାଙ୍କୁ ଭୟଭୀତ ନ ହେବା ପାଇଁ କହୁଛୁ, ତାଙ୍କୁ ପୂର୍ଣ୍ଣ ବି ସହଯୋଗ କରୁଛୁ। ଯେଉଁମାନେ ଆଫେକ୍ଟେଡ୍ ଅଛନ୍ତି ତାଙ୍କୁ ଆମେ ପୂର୍ଣ୍ଣ ମାତ୍ରାରେ ପୋଲିସ ପ୍ରଶାସନ ଆଉ ସିଏମସି ପ୍ରଶାସନ ବଢ଼ିଆ ସହଯୋଗ କରୁଛନ୍ତି। ଯେହେତୁ ଏଇଟା ବି ମୋର ସାହି, ତ ଯେତିକି ପଜିଟିଭ ବାହାରିଛି ଏଥିପାଇଁ ବହୁତ ଦୁଃଖିତ ଆମେ, ଯେମିତି ନେକ୍ସଟ ଟାଇମ୍ ଆଉ ପଜିଟିଭ କିଛି ନ ବାହାରୁ, ତାକୁ ଯେମିତି ଆମ ସାହିରୁ କରୋନାକୁ ଦୂର କରିବା ପାଇଁ ଆମେ ବହୁତ ସତର୍କ ଅବଲମ୍ବନ କରୁଛୁ, ଲୋକଙ୍କୁ ବି ସଚେତନ କରାଉଛୁ। ଆଉ କାଲି ରାତିରେ ବି ସାନିଟାଇଜ କରାଯାଇଥିଲା, ଆଜି ବି 2-3 ଥର ସାନିଟାଇଜ କରାଗଲେ, ଲୋକଙ୍କୁ ଆମେ ସବୁ ପ୍ରକାର ସହଯୋଗ କରୁଛୁ, ତାଙ୍କ ଗୋଷ୍ଠୀଠୁ ନେବା ପାଇଁ, ମେଡିସିନ ନେବା ପାଇଁ, ଆଉ ତାଙ୍କର ପରିବାପତ୍ରଠୁ। ଆମେ ଆମ ଭାଇମାନେ ତ ଅଛନ୍ତି ସାହିରେ, ଆଉ ଆମେ ସହଯୋଗ କରିବାର ଅଧିକାର ଆମର ହିଁ ଅଛି। କରୋନା ଚେନ୍କୁ ଭାଙ୍ଗିବା ପାଇଁ ସିଏମସି ପକ୍ଷରୁ ପଦକ୍ଷେପ। କିଛି ଦିନ ତଳେ କଟକକୁ ସଟ୍ଡାଉନ୍ କରାଯାଇଥିବା ବେଳେ ଏବେ ପୁଣି ଥରେ 31 ଜୁଲାଇ ପର୍ଯ୍ୟନ୍ତ ଜିଲ୍ଲାକୁ ଲକ୍ଡାଉନ୍ କରାଯାଇଛି। କଟକରୁ ଭିଡିଓ ଜର୍ନାଲିଷ୍ଟ ସୁବ୍ରତଙ୍କ ସହ ବିଶ୍ୱଜିତ ଦାସଙ୍କ ରିପୋର୍ଟ, ଦ ଅର୍ଗସ୍ ଡଟ୍ ଇନ୍।